ଚର୍ଚ୍ଚାରେ ବଲିଉଡ୍ ଆକ୍ସନ ହିରୋ ଟାଇଗର ଶ୍ରଫ। କୁହାଯାଉଛି କୁଆଡ଼େ ପୁଣି ପ୍ରେମରେ ପଡ଼ିଛନ୍ତି ଟାଇଗର। ଆଜ୍ଞା ହଁ, ଦିଶାଙ୍କ ପ୍ରେମରେ ପାଗଳ ଟାଇଗର ଶ୍ରଫ। ଟାଇଗର ଶ୍ରଫ କେବଳ ତାଙ୍କ ଆକ୍ସନ ପାଇଁ ନୁହେଁ ବରଂ ଫିଟ୍ ଫିଜିକ୍ ପାଇଁ ଚର୍ଚ୍ଚାକୁ ଆସନ୍ତି। ତାଙ୍କର ପର୍ସନାଲ ଲାଇଫକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଥାନ୍ତି, କିନ୍ତୁ ଏଥର ନିଜ ଲଭ୍ ଲାଇଫକୁ ନେଇ ଭାରି ଚର୍ଚ୍ଚା। ଦିଶା ପାଟାନୀଙ୍କ ସହ ବ୍ରେକଅପ୍ ପରେ ପୁଣି ଥରେ ଦୁହେଁ ଏକାଠି ନଜରରେ ଆସିଥିଲେ, ହେଲେ ପରେ ଶୁଣିବାକୁ ମିଳିଥିଲା ଦିଶା ଓ ଟାଇଗର ଅଲଗା ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ଟାଇଗର ପୁଣି ପ୍ରେମରେ ପଡ଼ିଛନ୍ତି, ସେ ପୁଣି ଦିଶାଙ୍କ ପ୍ରେମରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କେମିତିଆ କଥା? ଏଥର ଟାଇଗର ଦିଶା ଧନୁକା ନାମକ ଜଣେ ଝିଅକୁ ଡେଟ୍ କରୁଛନ୍ତି। ଉଭୟ ପରସ୍ପର ସହିତ 1.5 ବର୍ଷ ଧରି ସମ୍ପର୍କ ରଖିଥିବା ଖବର ଆସୁଛି। ବର୍ତ୍ତମାନ ଏହି ଖବର ଆସିବା ମାତ୍ରେ ସମସ୍ତେ ଦିଶା ଧନୁକାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି। କିଏ ଏହି ଦିଶା ଧନୁକା, ଯାହାକୁ ନେଇ ଟାଇଗର ପାଗଳ? ସେ ବଲିଉଡ୍ ଏବଂ ଅଭିନୟ ସହିତ ଜଡ଼ିତ କି? ସେ ଏକ ପ୍ରଡକ୍ସନ ହାଉସରେ ଏକ ଉଚ୍ଚ ପଦବୀରେ ଅଛନ୍ତି ଆଉ ଡେଟ୍ କରୁଛନ୍ତି ଟାଇଗର ଶ୍ରଫଙ୍କୁ।